ରାଇପୁର ରାଜ୍ୟରେ ରଘୁବେନ୍ଦ୍ର ସିଂହଙ୍କ ନାମ ବହୁତ ପ୍ରସିଦ୍ଧ ଥିଲା। ରଘୁବେନ୍ଦ୍ର ସିଂହ ରାଜାଙ୍କର ପ୍ରିୟ ମନ୍ତ୍ରୀ ଥିଲେ। ତାଙ୍କ ବୁଦ୍ଧିମତାର ଚର୍ଚ୍ଚା ଚାରିଆଡ଼େ ପ୍ରସିଦ୍ଧ ଥିଲା। ଗୋଟିଏ ଦିନର କଥା, ରଘୁବେନ୍ଦ୍ର ସିଂହ ତାଙ୍କର ମିତ୍ର ସହିତ ବଜାର ବାଟ ଦେଇକି ଯାଉଥିଲେ। ତାଙ୍କୁ ଦେଖି ସବୁ ଲୋକମାନେ ତାଙ୍କୁ ପ୍ରଣାମ କରିବାକୁ ଲାଗିଲେ। ପ୍ରଣାମ ବାବୁ। ପ୍ରଣାମ। ପ୍ରଣାମ ଆଜ୍ଞା। ପ୍ରଣାମ। ଏହି ଲୋକଙ୍କ ମଧ୍ୟରେ ବିପିନ ବୋଲି ଜଣେ ଥିଲା। ପ୍ରଣାମ ଆଜ୍ଞା। ପ୍ରଣାମ। ଆରେ ଭାଇ, ଇଏ କଣ, ତମେ ଗୋଟେ ମରିଯାଇଥିବା ମୂଷାକୁ କୁଆଡ଼େ ନେଇ ଯାଉଛ? ବାବୁ, ମୂଷା ବହୁତ ହଇରାଣ କରୁଥିଲା ତ, ତେଣୁ ତାକୁ ମାରିକିରି ଏବେ ତାକୁ ଫୋପାଡ଼ିବାକୁ ଯାଉଛି। ତମେ ଜାଣିଛ, ଯଦି ମଣିଷ ପାଖରେ ଦକ୍ଷତା ଥିବ ତାହେଲେ ସିଏ ଏହି ମରିଯାଇଥିବା ମୂଷାକୁ ନେଇକି ଧନୀ ବି ହେଇପାରିବ। ଏମିତି କହିକି ରଘୁବେନ୍ଦ୍ର ସିଂ ସେଠାରୁ ଚାଲିଗଲେ। ଆଉ ବିପିନ ତାଙ୍କ କଥା ଭାବିବାକୁ ଲାଗିଲା। ବିପିନ ଆଗକୁ ବଢି ଚାଲୁଥିଲା। ହେଲେ ମୁଁ କେମିତି ଏ ମରିଯାଇଥିବା ମୂଷାକୁ ନେଇ ଧନୀ ହେଇପାରିବି? ସେତେବେଳେ ତା ସାମ୍ନାକୁ ଜଣେ ଜମିଦାର ଆସିଲେ, ଯାହାଙ୍କ ସହିତ ଗୋଟିଏ ବିଲେଇ ଥିଲା। ଆରେ ଭାଇ, ତମେ କଣ ତମର ଏଇ ମୂଷାଟିକି ମତେ ଦେଇପାରିବ? ମୋ ବିଲେଇ ଗଲା ଦି ଦିନ ହେଲା, ମୂଷା ପାଇଁ ମତେ ବହୁତ ହଇରାଣରେ ପକେଇ ସାରିଲାଣି। ବିପିନ ଭାବୁ ହିଁ ଥିଲା। ଆରେ ଭାଇ, ୟା ବଦଳରେ ମୁଁ ତମକୁ ଦୁଇଟି ମୁଦ୍ରା ଦେବି। ବିପିନ ସେଇ ମରିଯାଇଥିବା ମୂଷାର ବିକ୍ରି ଦୁଇଟି ମୁଦ୍ରା ପାଇଁ କରିଦେଲା। ବିପିନ ବହୁତ ଖୁସି ଥିଲା। ସିଏ ଆଗକୁ ଗଲା ଆଉ ତାକୁ ସେଠି ଗୋଟିଏ ବେକେରୀ ଦେଖାଗଲା। ସିଏ ବେକେରୀରୁ ଦୁଇଟି କପ୍ କେକ୍ ନେଲା। ବିପିନ ନିଜ ଘର ଆଡ଼କୁ ଚାଲିବାକୁ ଲାଗିଲା। ସେତେବେଳେ ତାକୁ ଦୁଇଟି ଫୁଲ ବିକ୍ରିବାଲା ଦେଖା ହେଲେ। ସେମାନେ ବହୁତ ଥକି ଯାଇଥିଲେ। କଣ ଭାଇ, ତମେ ଏ କପ୍ କେକ୍ ମତେ ବିକ୍ରି କରିପାରିବ? ମୁଁ ତମକୁ ୟା ବଦଳରେ ଦୁଇଟି ବଡ଼ ଫୁଲର ଗୁଚ୍ଛ ଦେଇପାରିବି। କପ୍ କେକ୍ର ବିକ୍ରୟ ଫୁଲର ଗୁଚ୍ଛ ସହିତ କରିଦେଲା। ବିପିନ ବଜାର ଗଲା ଆଉ ସିଏ ସବୁ ଫୁଲର ଭଲ ଦାମରେ ବିକ୍ରି କରିଦେଲା। ଏବେ ବିପିନ ପାଖରେ ବହୁ ଟଙ୍କା ହେଇଯାଇଥିଲା। କ୍ଳାନ୍ତ ହେଇଯାଇଥିବା ବିପିନ ପୁଣି ଆଉ ଥରେ ବେକେରୀ ଆସିଲା। ସିଏ ସେଠାରେ ଚାରୋଟି କପ୍ କେକ୍ କିଣିଲା। ଦୁଇଟା କପ୍ କେକ୍ ସିଏ ସେଇଠାରେ ହିଁ ଖାଇଲା ଆଉ ଦୁଇଟା କପ୍ ନେଇକି ସିଏ ସେଠାରୁ ପଳାଇଲା। ଚାଲି ଚାଲି ବିପିନ ଗୋଟିଏ ବଗିଚା ପାଖରେ ପହଞ୍ଚିଲା, ଯେଉଁଠାରେ ବହୁତ ସାରା ଡାଳ ତଳେ ପଡ଼ିଥିଲା। ବିପିନ ଡାଳ ଗୁଡ଼ିକୁ ଏକାଠି କରିବାକୁ ଲାଗିଲା। ବଗିଚାରେ ଖେଳୁଥିବା ଦୁଇଟି ପିଲା ତାଙ୍କୁ ସାହାଯ୍ୟ କଲେ। ବିପିନ ଦୁଇ ଜଣଙ୍କୁ ଗୋଟିଏ ଲେଖାଏଁ କପ୍ କେକ୍ ଦେଲା ଆଉ ସେଠାରୁ ଗଣ୍ଠିଲି ନେଇକି ଚାଲିବାକୁ ଲାଗିଲା। ତାପରେ ବିପିନ ବଜାରରେ ଡାଳ ଗୁଡ଼ିକୁ ବିକ୍ରି କରିଦେଲା ଆଉ ସେଥିରୁ ତାକୁ ବହୁ ଟଙ୍କା ମିଳିଲା। ତା ପରଦିନ ବିପିନ ସେଇ ପଇସାରୁ ଗୋଟିଏ ଚା ଦୋକାନ ଆରମ୍ଭ କଲା। ତାର ଆମଦାନୀ ବଢି ଯାଇଥିଲା ଏବଂ ସେ ବହୁତ ଖୁସି ଥିଲା। କିଛି ଦିନ ପରେ ତା ଚା ଦୋକାନକୁ ଦୁଇ ଜଣ ଲୋକ ଆସିଲେ, ଯିଏ ନିଜ ମଧ୍ୟରେ କଥା ହେଉଥିଲେ। ଭାଇ, ଶୁଣିବାକୁ ପାଉଛି କି ଗୋଟିଏ ବଡ଼ ଜାହାଜ ଆସିବାର ଅଛି? ସେଇଟା ବି ପରଦେଶୀ ଜାହାଜ, ଆଉ ଏଇଟା ବି ଶୁଣିଛି କି ଏଠାକୁ ସେମାନେ ସୁନା ଆଉ ଗହଣା ବ୍ୟବସାୟ କରିବାକୁ ଆସୁଛନ୍ତି। ବିପିନ ସେମାନଙ୍କ କଥା ଶୁଣିଦେଲା। ବିପିନ ଗୋଟିଏ ରତ୍ନ ବ୍ୟବସାୟୀ ପାଖକୁ ଗଲା ଆଉ ସେଠି ସିଏ ଗୋଟେ ବହୁ ମୂଲ୍ୟର ମଣି ଆଙ୍ଗୁଠି କିଣିଲା। ଜାହାଜ କୂଳକୁ ଆସିଲା ଆଉ ବିପିନ ଜାହାଜର ମୁଖ୍ୟ ପାଖକୁ ଗଲା। ଏହା ଆପଣଙ୍କ ପାଇଁ ମୋ ତରଫରୁ ଗୋଟେ ଭେଟି, କିନ୍ତୁ ଏହା ବଦଳରେ ଆପଣଙ୍କୁ ବି ମୋର ଗୋଟେ କାମ କରିବାକୁ ପଡିବ। ବିପିନ ଜାହାଜର ମୁଖ୍ୟକୁ ନିଜର ଯୋଜନା କହିଲା। ଜାହାଜର ମୁଖ୍ୟ
ପିପିନକୁ ଜାହାଜରେ ଆସିଥିବା ଦୁଇଟି ଧନୀ ବେପାରୀଙ୍କ ସହିତ ପରିଚୟ କରାଇଲା। ବିପିନ ସେମାନଙ୍କୁ ସୁନାର ଅଳଙ୍କାର କିଣିବାରେ ସାହାଯ୍ୟ କଲା, ଆଉ ତା ବଦଳରେ ତାକୁ ବହୁତ ଭଲ ଟଙ୍କା ମିଳିଲା। ଏଇଭଳି କରି କରି ପିପିନ ନିଜେ ବହୁତ ଧନୀ ହେଇଯାଇଥିଲା, ଆଉ ତା ପାଖରେ ନିଜର ଘର ଥିଲା। ପିପିନ ରଘୁବେନ୍ଦ୍ର ସିଂଙ୍କ ସହିତ ଦେଖା କରିବା ପାଇଁ ପହଞ୍ଚିଲା, ଆଉ ସିଏ ଗୋଟିଏ ବହୁତ ବଡ଼ ସ୍ୱର୍ଣ୍ଣ ମୁଦ୍ରାର ପୁଟୁଳି ଉପହାରରେ ଦେଲା। ଏହା ମୋ ତରଫରୁ ଆପଣଙ୍କୁ ଗୋଟେ ଛୋଟିଆ ଭେଟି। ଧନ୍ୟବାଦ। ହେଲେ ଇଏ ଉପହାର କେଉଁ ଖୁସିରେ ଦଉଛ? ମୁଁ ତ ତୁମକୁ ଜାଣିବି ନାହିଁ, କଣ ଆମେ କେବେ ଦେଖା ହେଇଛେ? ହଁ, ଆଜି ମୁଁ ଯାହା ବି ହେଇଛି ଆପଣଙ୍କ ପାଇଁ। ମୁଁ ସେଇ ବ୍ୟକ୍ତି ଯିଏ 6 ମାସ ପୂର୍ବେ ବଜାରରେ ଆପଣଙ୍କୁ ଦେଖା ହେଇଥିଲା। ଗୋଟେ ମୂଷା ମୁଁ ଧରିଥିଲି, ଆଉ ସେଇଦିନ ଆପଣ। ବିପିନ ନିଜ ସହିତ ଘଟିଥିବା ସବୁ ଘଟଣା ବୁଝେଇଲା। ବହୁତ ଭଲ ବିପିନ, ତମେ ତୁମ କଥା ସତ କରିକି ଦେଖେଇଲ। ମୁଁ ଚାହୁଁଛି ତମେ ମୋର ଝିଅକୁ ବିବାହ କର, ମୋର ଜ୍ୱାଇଁ ହୁଅ। ଏହା ମୋର ସୌଭାଗ୍ୟ ଆଜ୍ଞା। ବିପିନ ଆଉ ରଘୁବେନ୍ଦ୍ର ସିଂଙ୍କ ଝିଅର ବାହାଘର ହେଇଗଲା, ଆଉ ବିପିନ ଗୋଟେ ବହୁତ ବଡ଼ କୋଟିପତି ବ୍ୟବସାୟୀ ହେଇଗଲା। ଏଇ କାହାଣୀଟିରୁ ଆମେ ଏଇଆ ବୁଝିଲୁ କି କିଛି ବି ଜିନିଷକୁ ପ୍ରାପ୍ତ କରିବା ପାଇଁ ଛୋଟ ଆରମ୍ଭ ଯଥେଷ୍ଟ ଅଟେ। ଭାରତର ଗୋଟିଏ ଗାଁରେ ହରିଆ ଆଉ ତାର ପତ୍ନୀ ସୁଷମା ରହୁଥିଲେ। ସେଇ ଦୁଇ ଜଣଙ୍କର ଜୀବନ ଏମିତିରେ ତ ବହୁତ ଖୁସିରେ କଟୁଥିଲା, କିନ୍ତୁ ତାଙ୍କୁ ଗୋଟିଏ କଥା ସବୁବେଳେ ଚିନ୍ତିତ କରୁଥିଲା, ସେମାନଙ୍କର କୌଣସି ସନ୍ତାନ ନଥିଲା। ତାଙ୍କୁ ଯେତେବେଳେ କିଏ ଦେଖା କରିବାକୁ ଆସୁଥିଲେ, ସୁଷମା ଏବେ ତ ହରିଆକୁ ଗୋଟିଏ ଛୋଟ ପିଲା ଦେଇଦେ, ତୁମ ଦୁଇ ଜଣଙ୍କର ବୟସ ବଢୁଛି, ଆଉ ଡେରି କରନି। ହଉ ଖୁଡି, ରହିଲି। ଲୋକମାନଙ୍କର ଏମିତି ସବୁ କଥା ଶୁଣି ସୁଷମା ଆଉ ହରିଆ ବହୁତ ଦୁଃଖୀ ହେଇଯାଉଥିଲେ। ଦୁଇ ଜଣ ସବୁଦିନ ଭଗବାନଙ୍କୁ ଗୋଟିଏ ସନ୍ତାନ ପ୍ରାପ୍ତି ପାଇଁ ପ୍ରାର୍ଥନା କରୁଥିଲେ। ଶ୍ରାବଣର ମାସ ଥିଲା, ଆଉ ବହୁତ ସମୟ ଧରି ମେଘ ବର୍ଷୁଥିଲା, ଆଉ ବିଜୁଳି ଚମକୁଥିଲା। ହଠାତ୍ ମଧ୍ୟରାତ୍ରିରେ ହରିଆ ଘରର ବାହାର କବାଟରେ ଠକ୍ ଠକ୍ ଶବ୍ଦ ହେଲା। ହରିଆ ଆଉ ତାର ପତ୍ନୀ ଯେତେବେଳେ କବାଟ ଖୋଲିଲେ ସେତେବେଳେ ସେମାନଙ୍କୁ କେହି ଦେଖାଗଲେନି, ହେଲେ ଯେତେବେଳେ ସେମାନେ ତଳକୁ ଦେଖିଲେ, ଇଏ ତ ଗୋଟେ ମୂଷାଟେ, ଇଏ ଏଇ ବର୍ଷାରେ ଭିଜିକି ଏମିତି ଥରୁଛି। ଇଏ କୌଣସି ସାଧାରଣ ମୂଷା ନୁହେଁ, ଆର ଆକାର ଅନ୍ୟ ମୂଷାମାନଙ୍କଠାରୁ ବହୁତ ବଡ଼ ଅଛି। ହଁ ଠିକ କଥା, କିନ୍ତୁ ଆମେ ଏବେ କ'ଣ କରିବା? ଆମେ ଆକୁ ଭିତରକୁ ନେଇଯିବା, ବାକି ସବୁ ପରେ ଦେଖିବା। ହରିଆ ସେ ମୂଷାଟିକୁ ଉଠେଇଲା, ଆଉ ଗୋଟିଏ ତକିଆ ଉପରେ ରଖିକିରି ତାକୁ ନିଆଁ ପାଖରେ ଶୋଇ ଦେଲା। ତାପରେ ହରିଆ ଏବଂ ସୁଷମା ଦୁଇ ଜଣ ଶୋଇପଡ଼ିଲେ। ତା ପରଦିନ ଯେତେବେଳେ ଦୁଇ ଜଣ ଉଠିଲେ, ସେ ଦୁଇ ଜଣ ଚମକି ପଡ଼ିଲେ, କାରଣ ସେଇ ମୂଷାଟି ଗୋଟିଏ ଶିଶୁ କନ୍ୟାରେ ବଦଳି ଯାଇଥିଲା। ଏଇଟା କେମିତି ସମ୍ଭବ ହେଲା? ହେଇଟି, ଇଏ ଭଗବାନ ଆମକୁ ଦେଇଥିବା ଗୋଟିଏ ବରଦାନ। ଆମେ ସବୁବେଳେ ସନ୍ତାନ ପ୍ରାପ୍ତି ପାଇଁ ପ୍ରାର୍ଥନା କରୁଥିଲେ ନା, ଇଏ ସେଇ ପ୍ରାର୍ଥନାର ଫଳ ଅଟେ। ଇଏ ଆମ ଝିଅ। ସେ ଶିଶୁ କନ୍ୟାଟି ନିଦରୁ ଉଠିଲା, ଆଉ ସୁଷମା ତାକୁ କୁଣ୍ଢେଇ ପକେଇଲା। ଏବେ ହରିଆ ଆଉ ସୁଷମାର ଜୀବନ ସମ୍ପୂର୍ଣ୍ଣ ହେଇଯାଇଥିଲା। ତାଙ୍କ ଜୀବନ ଆହୁରି ସୁଖମୟ ଏବଂ ଆନନ୍ଦମୟ ହେଇଯାଇଥିଲା। ଝିଅ, ମୋ ଝିଅ ମୁସ୍କିନ, କୋଉଠି ଲୁଚିଛ? ତମେ ତ ମତେ ପୁଣି ଖୋଜି ନେଲ। ଏମିତି ସମୟ ବିତି ଚାଲିଲା, ଆଉ ଏବେ ମୁସ୍କିନ ବଡ଼ ହେଇଯାଇଥିଲା।
ସିଏ ଏବେ ଗୋଟିଏ ସୁନ୍ଦର ଯୁବତୀ ପାଲଟି ଯାଇଥିଲା। ହେଇଟି ଏବେ ଆମକୁ ମୁସ୍କିନ ପାଇଁ ଗୋଟେ ଭଲ ବର ଖୋଜିବା ଉଚିତ। ସେଇଟା ତ ଠିକ, କିନ୍ତୁ ତମେ ତ ଜାଣିଛ ଯେ ମୁସ୍କିନ ଗୋଟେ ସାଧାରଣ ଝିଅ ନୁହେଁ, ତା ପାଇଁ ଆମେ କେମିତିକା ବର ଖୋଜିବା। ତାହେଲେ ପୁରୋହିତଙ୍କୁ କୁହ ନା ଝିଅ ପାଇଁ ବର ଖୋଜିବେ। ତା ପରଦିନ ପୁରୋହିତେ ତିନି ଜଣ ପୁଅ ପିଲାଙ୍କୁ ନେଇକରି ହରିଆ ଘରକୁ ଆସିଲେ। ଏ ତିନି ଜଣ ଯାକ ବହୁତ ଭଲ ପରିବାରର ଅଟନ୍ତି, ଘରଦ୍ୱାର ବି ଭଲ, ଆଉ ଏ ତିନି ଜଣ ଯାକ ଭଲ କାମ ବି କରନ୍ତି। ୟା ନା ମଦନ, ଆଉ ଏ ଜଣେ କୃଷକ, ଆଉ ୟାର 100 ଏକର ଜମି ବି ଅଛି। ଆଉ ଇଏ ଶମ୍ଭୁ, ଏହାର ଲୁହାର ଦୋକାନ ଅଛି। ଆଉ ଇଏ ନନ୍ଦନ, ଇଏ ସୁନା ବେପାର କରେ। ଭଲ ଭଲ, ହେଲେ ପୁରୋହିତ ବାବୁ ଆମକୁ କିଛି ସମୟ ଦିଅନ୍ତୁ, ଆମେ ଦୁଇ ଜଣ ଚିନ୍ତା କରି ଆପଣଙ୍କୁ ଜଣେଇବୁ। ପୁରୋହିତେ ଏବଂ ସେ ତିନି ଜଣ ପୁଅ ସେଇଠୁ ପଳେଇ ଆସିଲେ। ଆଉ ତାପରେ ସୁଷମା ମୁସ୍କିନକୁ ପଚାରିଲା, ଝିଅ ତତେ ଏଇ ତିନି ଜଣଙ୍କ ଭିତରୁ କିଏ ପସନ୍ଦ ଆସିଲା? କେହି ବି ନୁହଁ। ମୁସ୍କିନ ଘର ଭିତରକୁ ପଳେଇଲା, ଆଉ ସୁଷମା ଏବଂ ହରିଆ ଚିନ୍ତାରେ ପଡ଼ିଗଲେ। ଆଉ ଥରେ ପୁଣି ବର୍ଷା ଋତୁ ଆରମ୍ଭ ହେଲା, ଆଉ ଆଜି ବି ସେଇଦିନ ଭଳି ବହୁତ ବର୍ଷା ହେଉଥିଲା। ଆଉ ଥରେ ପୁଣି ହରିଆର କବାଟରେ ଠକ ଠକ ଶବ୍ଦ ହେଲା, ଆଉ ଏଥରକ ତାଙ୍କ ଦ୍ୱାରରେ ମୂଷାଙ୍କର ଗୋଟିଏ ସମୂହ ଥିଲା। ତାଙ୍କ ଭିତରୁ ଗୋଟିଏ ମୂଷା ତାର ରୂପ ବଦଳେଇଲା। ଏସବୁ ଦେଖି ହରିଆ ଆଶ୍ଚର୍ଯ୍ୟ ହେଇଗଲା। ପ୍ରଣାମ, ଆପଣଙ୍କର ଏ ଝିଅ ଆମରି ସମ୍ପ୍ରଦାୟର ଅଟେ। ମୁଁ ଜାଣିଛି ଆଜ୍ଞା। ଝିଅର ବାହାଘର କୌଣସି ସାଧାରଣ ପୁଅ ସହିତ ହେଇପାରିବନି। ମୁଁ ଚାହୁଁଛି କି ଆପଣ ଆମ ସମାଜରୁ କାହାକୁ ଆପଣଙ୍କ ଝିଅ ପାଇଁ ବର ବାଛନ୍ତୁ। ହେଲେ ମୋର ଗୋଟେ ସର୍ତ୍ତ ଅଛି। କେମିତିକା ସର୍ତ୍ତ? ମୁଁ ଯାହାକୁ ପସନ୍ଦ କରିବି ତାକୁ ତାର ରୂପ ବଦଳେଇକି ସବୁଦିନ ପାଇଁ ଆମ ସହିତ ରହିବାକୁ ପଡ଼ିବ। ଠିକ୍ ଅଛି। ହରିଆ ସବୁ ପୁଅମାନଙ୍କୁ ଦେଖିଲା ଏବଂ ତାଙ୍କ ମଧ୍ୟରୁ ଜଣକୁ ବାଛିଲା। ମୁସ୍କିନ ଆଉ ସେ ମୂଷାର ବାହାଘର ଧୁମ୍ଧାମ୍ରେ ହେଇଗଲା। ତାପରେ ସେ ଦି ଜଣ ସବୁଦିନ ପାଇଁ ହରିଆ ଆଉ ସୁଷମା ସହିତ ରହିଲେ। ହାଏ, ମୁଁ ହଉଛି ସାୟନୀ। ଯଦି ଆପଣ ମତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି ତାହେଲେ ଏ ଭିଡିଓକୁ ନିଶ୍ଚିତ ଶେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।